ହାଏ, ମୁଁ ସାଇ କୁମାର। ମୋ ଚ୍ୟାନେଲକୁ ଏଣ୍ଟରଟେନମେଣ୍ଟ, ସାଇ କୁମାର ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ତ ପ୍ଲିଜ୍ ପ୍ଲିଜ୍ मेरी ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, କମେଣ୍ଟ ତ ଜରୁର ଦିଅ। କିଛି ବି ପ୍ରୋବ୍ଲେମ୍ ହେଲେ ତ ମୋତେ କମେଣ୍ଟ ଦିଅ ଭାଇ। ଗାଳି ବଦଳରେ ଆଉ ଯାହା ଲେଖିଲେ ବି ଚଳିବ। ତ ମୋର ସବୁ ଫ୍ରେଣ୍ଡ ମାନେ କମେଣ୍ଟ କରିଥିଲେ କି ଭାଇ, ଆମେ ୟୁଟ୍ୟୁବରେ ତ ଏ ସରି, ଫୋନ୍ରେ କେମିତି ମେଲ୍ ଜିମେଲ୍ କରିବୁ? ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ମୋର ସବୁ ଫ୍ରେଣ୍ଡ ମାନେ କମେଣ୍ଟ କରିଥିଲେ, ତ ଭିଡ଼ିଓ ବନେଇଛି। ଏଇ ଭିଡ଼ିଓରେ ମୁଁ କହିବି କେମିତି ମେଲ୍ କରିବ। ଆଉ ଆସ, ଏବେ ମେନ୍ ଟପିକ୍ ଉପରକୁ ଯିବା। ତ ଆପଣ ଆଗେ ଏମିତି ଓପେନ୍ କରିବା ଆମ ଫୋନ୍ର ମେନୁ। ଓପେନ୍ କଲା ପରେ ଆମେ ଆମ ଜିମେଲ୍କୁ ପଳେଇ ଯିବା। ତ ଦେଖ ଏଇଠି ତ ଜିମେଲ୍ ଆସିଲା ହାରି। ତ ଜିମେଲ୍ ଉପରେ କ୍ଲିକ୍ କରିବା। ଜିମେଲ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବା ନା, ତ ତାକୁ ଓପେନ୍ କରିବାକୁ ଚେଷ୍ଟା କରିବା। ଓପେନ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଇଭଳିଆ ଇଣ୍ଟରଫେସ୍, ଏଇ ଯେଉଁ ପେନସିଲ୍ କଲର୍ ତଳେ ଯେଉଁ ଦେଇଛି, ତ ତାରି ଉପରେ ଆମେ କ୍ଲିକ୍ କରିବା। ତାର ଉପରେ କ୍ଲିକ୍ କଲା ପରେ ତ ସେ ଏମିତି ଦେଖେଇଦେବ କିଛି ଆଇକନ୍। ଆଇକନ୍ ଦେଖିଲା ପରେ ତ ଫର୍ମରେ ତ ଆମର ମେଲ୍, ମାନେ ତୁମର ମେଲ୍ ଆଇଡ଼ି ଥିବ। ତାପରେ ଟୁରେ ତୁମେ ଯାହା ପାଖକୁ ପଠେଇବେ, ତା ମେଲ୍ ଆଇଡ଼ିଟା ସେଠି ଲଗେଇବେ। ତ ତୁମ ସାଙ୍ଗ ହଉ କି ଯାହା ପାଖକୁ ମେଲ୍ ପଠେଇବାକୁ ଚାହୁଁଛନ୍ତି, କ'ଣ କରିବେ ନା, ତା ମେଲ୍ ଆଇଡ଼ିଟା ସେଠି ଲଗେଇବେ। ସବଜେକ୍ଟରେ ମାନେ ଏମିତି କିଛି ଯେଉଁ ବିଷୟରେ ପଠେଇବାକୁ ଚାହୁଁଛନ୍ତି, ତ ସେଇ ତାର ଇଏଟା ଲେଖିବେ, ମାନେ କ'ଣ ପାଇଁ ପଠଉଛନ୍ତି, ତ ସେଇଥିପାଇଁ ଲେଖିବେ। ତାପରେ ଧର ମୁଁ ଏମିତି କିଛି ବି ଲେଖିଦେଲି ଗୋଟେ, ତ କିଛି ବି ଲେଖିଦେଲେ, ତ ତାପରେ ଲେଖିବେ କମ୍ପୋଜ୍ ମେଲ୍। କମ୍ପୋଜ୍ ମେଲ୍ ଉପରେ ଆପଣ କ'ଣ ପାଇଁ ପଠଉଛନ୍ତି, ତ ସେଇଟା କ'ଣ ପଠଉଛନ୍ତି, ତ ସେଥିପାଇଁ ଲେଖିବେ। ତ କମ୍ପୋଜ୍ ମେଲ୍ରେ ଆପଣ ଯାହା ବି ଧର ସପୋଜ୍ ମୁଁ ଗୋଟେ କିଛି ଗୋଟେ ଲେଖିଦେଲି। ତ ଏମିତି କିଛି ଗୋଟେ ଲେଖିଦେଲି। ତ ଲେଖି ସାରିଲା ପରେ ଆପଣ ରହିଥାନ୍ତୁ, ମୁଁ ଟାଇପ୍ କରିସାରି, ତ କିଛି ଗୋଟେ ଟାଇପ୍ କରିସାରି ତ ଲେଖିଦେଲି। ତାପରେ ଧର ଆପଣ କିଛି ଡକ୍ୟୁମେଣ୍ଟ କିମ୍ବା ଫଟୋ କିମ୍ବା ଆଉ କିଛି ଅଲଗା କିଛି ପଠାଇବାକୁ ଚାହୁଁଛନ୍ତି, ତ କେମିତି ପଠାଇବେ? ତ ଏଇଠି ଗୋଟେ ଆଇକନ୍ ଦେଖାଉଛି, ଦେଖନ୍ତୁ, ତ ତୀର ଚିହ୍ନ ଦେଖାଉଛି। ତ ସେଇ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା, ଧର ଆପଣ କିଛି ଗୁଗୁଲ୍ ଡ୍ରରେ ଯଦି ଆପଣ କିଛି ରଖିଛନ୍ତି, ତ ସେଥିରୁ ବି ଆଣିପାରିବେ। ତ ଗ୍ୟାଲେରୀ କିଛି ଆଣିଛନ୍ତି, ଆଣିପାରିବେ। ତ ଗ୍ୟାଲେରୀ ଯଦି ଆଣିବାକୁ ଚାହୁଁଛନ୍ତି, ଆଟାଚ୍ ଫାଇଲ୍ ଉପରେ ମାରନ୍ତୁ। ଆଟାଚ୍ ଫାଇଲ୍ ଉପରେ ମାରିଲା ପରେ, ତ ମାରିଲା ପରେ ସେଇଟା କ'ଣ ନା ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ, ତ ଓପେନ୍ ହେଇଗଲା ପରେ ଗ୍ୟାଲେରୀ ଆପଣଙ୍କର ପଳେଇ ଆସିଲା। ଗ୍ୟାଲେରୀ ସପୋଜ୍ ମୁଁ ଏଇ ଫଟୋଟା ନେଇଗଲି। ସେ ଫଟୋ ନେଲା ପରେ ତ ଇଏ ହେଇଗଲା। ହେଇଗଲା ପରେ ଆପଣ କ'ଣ କରିନା, ଫଟୋ ହେଇଗଲା, ତାପରେ ମେଲ୍ ସବୁ କମ୍ପ୍ଲିଟ୍ ହେଇଗଲା। ତ ଆପଣ ସେମିତି ଡକ୍ୟୁମେଣ୍ଟ କିଛି ଆଣିବାକୁ ଗଲେ ସେମିତି ଆଣିବେ। ତାପରେ ଏଇ ଆଇକନ୍ ଉପରେ, ସେଣ୍ଡ ଆଇକନ୍ ଅଛି, ସେଣ୍ଡ ଆଇକନ୍ ଉପରେ କ୍ଲିକ୍ କରିବେ। ସେଣ୍ଡ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ସେଣ୍ଡ ହେଇଗଲା। ଲେଖିଲା ସେଣ୍ଡିଂ SMS। ତ ସେଣ୍ଡିଂ ହେଇଗଲା। ହେଲା ପରେ ଆପଣ ଯାଇକି ଯାହାକୁ ପଠେଇଥିବେ, ତାଙ୍କ ପାଖକୁ ପଳେଇଲା। ପ୍ଲିଜ୍ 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 ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ମୁଁ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଛାଡ଼େ। ତ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ କି ଲାଇକ୍ କରିବେ, ତ ମୋର ଆହୁରି ଇଣ୍ଟରେଷ୍ଟ ହେବ ଆପଣ ଛାଡ଼ିବା ପାଇଁ ଅଲଗା କିଛି ଭିଡ଼ିଓ। କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି କି କିଛି କଥା ଜାଣିପାରୁନାହାନ୍ତି।